Channel, Sharmistha YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଆଜି ଆମେ ଆସିଛୁ କୋରାପୁଟର କିଛି ଦର୍ଶନ କିଛି କିଛି ଗୁଡ଼ା ଦର୍ଶନୀୟ ସ୍ଥାନକୁ ବୁଲିବାକୁ। ଆଉ ଆମେ ଆଜି ଆସିଛୁ ସାଇ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା, ଗୋଲ୍ଡେନ୍ କଲର୍ର। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ବାବାଙ୍କ ମୂର୍ତ୍ତି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ହେଇଛି, ବିଭିନ୍ନ ପ୍ରକାରର, light pink colour, yellow colour, orange colour and pink colour. ଆଉ ଏଇଠି ଦେଖନ୍ତୁ କେତେ ସାରା ଗୋଲାପ ଫୁଲ ହେଇଛି, ବହୁତ ସାରା ହେଇଛି, ଛୋଟ ବଡ଼ ହେଇଛି ଦେଖନ୍ତୁ। ଆଉ ବାବା ସବୁଠୁ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା। ତାଙ୍କ ବେକରେ ଗୋଲାପ ଫୁଲର ମାଳ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ ଏଇଟା ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ହେଉଛି, ଚାଲନ୍ତୁ ଦେଖିବା କେତେ ସୁନ୍ଦର ଦିଶୁଛି ନ୍ୟାଚୁରାଲ ଭ୍ୟୁ। ଚାଲନ୍ତୁ। ତ ଗାଇଜ୍, ଏବେ ଆପଣମାନେ ଦେଖିଲେ ସାଇ ମନ୍ଦିର। ସାଇ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କହିବେ। ଆଉ ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଆମେ ହନୁମାନ ବାଟିକା ଯିବା। ସୋ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ହନୁମାନ ବାଟିକା। ସୋ ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଏ ମୂର୍ତ୍ତିଟା କେତେ ବଡ଼ ହେଇଛି। ଏଇଟା ହେଲା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଚୁ, ହନୁମାନ ଷ୍ଟାଚୁ। ଏହାର ଉଚ୍ଚତା ହେଉଛି 108 ଫିଟ୍, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟର ଦାମନଯୋଡ଼ି ସହରରେ ଅଛି। ଦେଖିପାରୁଥିବେ କେତେ ବଡ଼ ହେଇଛି ମୂର୍ତ୍ତିଟା, 108 ଫିଟ୍ ୟାର ଉଚ୍ଚତା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସନଫ୍ଲାୱାର୍ସ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ହେଇଛି, ଛୋଟ ଛୋଟ ଫୁଲ ଗୁଡ଼ିକ। ଆଉ ଏ ମୂର୍ତ୍ତିଟା ତ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟି। ଏବଂ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ମନ୍ଦିରରେ ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ମିଳେନି। ମୋତେ ତ ବହୁତ ଭଲ ଲାଗିଲା ମନ୍ଦିର। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ସୋ ଆପଣମାନେ ଦେଖିଲେ ହନୁମାନ ବାଟିକା। ଏବେ ଆମେ ଯିବା ନାଲକୋ ପାର୍କ ଯିବା, ପାର୍କ, ନାଲକୋର ଡାଇନେସର ପାର୍କ। ଏବେ ଚାଲନ୍ତୁ, ଯେଉଁଟାକି ଦାମନଯୋଡ଼ିରେ ଅଛି। ସୋ ଆମେ ଯିବା। କେତେ ସୁନ୍ଦର ହେଇଛି, ସୂର୍ଯ୍ୟଟା କେତେ ସୁନ୍ଦର ଦିଶୁଛି, କେତେ ନ୍ୟାଚୁରାଲ ଲାଗୁଛି। ଦେଖନ୍ତୁ ପିଲାମାନେ ଖେଳୁଛନ୍ତି, ଝୁଲୁଛନ୍ତି, କେତେ ହାପି ଅଛନ୍ତି। ଆଉ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି, କେତେ ସୁନ୍ଦର ଭ୍ୟୁ। ଚାଲନ୍ତୁ ଗାଇଜ୍, ଦେଖିବା ଭିତରେ, ପାର୍କ ଭିତରେ କ'ଣ ସବୁ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇଜ୍, ଆଜି ଆମେ ଆସିଥିଲୁ ପାର୍କ ବୁଲିବାକୁ। ଆଉ ଦେଖନ୍ତୁ ଆମେ ସବୁ ଆସିଛୁ, ମୋ ଦିଦି ମାନେ, ଆଉ ଆମେ ରିଲ୍ସ ବଗେରା କରିଲୁ, ଫଟୋ ଉଠେଇଲୁ। ଆଉ ଇଏ ମୋ କ୍ୟୁଟ୍ ଦିଦିଟେ, ମୋତେ ବହୁତ ଭଲ ପାଆନ୍ତି, ମୋ ବବଲି ଦିଦି, ଆଉ ବହୁତ ସୁଇଟ୍ ସେ। ସୋ ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ କେମିତି ଲାଗିଲା ବ୍ଲଗ୍ଟି, ଆପଣମାନେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଉ ଗୋଟେ ପାର୍ଟ 2 ବ୍ଲଗ୍ ଦେଖିବା ପାଇଁ ଆପଣମାନେ ମୋ ସହ ଯୋଡ଼ି ରୁହନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୁଁ ଏବେ ରହିଲି ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସୋ ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ।